ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପଶ୍ଚିମାଞ୍ଚଳ ରାଜନୀତି, ସମାଜସେବା ଓ ଜନ ଆନ୍ଦୋଳନ ଗୁଡ଼ିକରେ ମହିଳାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ଅନ୍ୟ ଅଞ୍ଚଳ ତୁଳନାରେ ପଶ୍ଚିମ ଓଡ଼ିଶା ଅଧିକ ସଂଖ୍ୟକ ମହିଳାଙ୍କୁ ବିଧାନସଭା ପଠାଇଛି। ଓଡ଼ିଶା ବିଧାନସଭାର 147 ଆସନ ମଧ୍ୟରୁ ଏବେ ମାତ୍ର 15ଟି ଆସନରେ ମହିଳାମାନେ ପ୍ରତିନିଧିତ୍ୱ କରୁଛନ୍ତି। ହେଲେ ଏହି 15 ଜଣଙ୍କ ମଧ୍ୟରୁ କେବଳ ପଶ୍ଚିମ ଓଡ଼ିଶାବାସୀ 6 ଜଣଙ୍କୁ ବିଧାନସଭା ପଠାଇଛନ୍ତି। 2019 ମସିହା ନିର୍ବାଚନରେ କେବଳ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଟିଟିଲାଗଡ଼ରୁ ଟୁକୁନି ସାହୁ, ସୁନ୍ଦରଗଡ଼ରୁ କୁସୁମ ଟେଟେ ବିଜୟ ହୋଇଥିବା ବେଳେ ନିକଟ ଅତୀତରେ ସମ୍ପନ୍ନ ହୋଇଥିବା ଉପନିର୍ବାଚନରେ ଆଉ 3 ଜଣ ମହିଳା ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର 22 ଜଣିଆ ମନ୍ତ୍ରିମଣ୍ଡଳରୁ ଏବେ 5 ଜଣ ବିଧାୟିକାଙ୍କୁ ମନ୍ତ୍ରୀ ହେବାର ସୁଯୋଗ ମିଳିଛି। ଆଉ ଏଥିରେ ପଶ୍ଚିମ ଓଡ଼ିଶାର 2 ଜଣ ବିଧାୟିକା ଟୁକୁନି ସାହୁ ଓ ରୀତା ସାହୁଙ୍କୁ ମନ୍ତ୍ରୀ ପଦବୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ମସିହା ନିର୍ବାଚନରେ ଦୁଇଟି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବିଧାନସଭା କ୍ଷେତ୍ର ସହିତ ବରଗଡ଼ ଜିଲ୍ଲାର ବିଜେପୁର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ଉଭୟ ବିଧାନସଭା କ୍ଷେତ୍ରରୁ ବଡ଼ ବ୍ୟବଧାନରେ ତାଙ୍କର ବିଜୟ ହୋଇଥିଲା। ଏହି ଦୁଇଟି ଆସନ ମଧ୍ୟରୁ ସେ ନିଜ ପାରମ୍ପରିକ ହିଞ୍ଜିଳି ଆସନକୁ ରଖିବାକୁ ବାଛିଥିଲେ। ବିଜେପୁରରୁ ତାଙ୍କ ଇସ୍ତଫା ପରେ ଉପନିର୍ବାଚନ ସ୍ଥିତି ସୃଷ୍ଟି ହୋଇଥିଲା। ପୂର୍ବତନ ବିଧାୟିକା ରୀତା ସାହୁ ବହୁତ ଭୋଟ ବ୍ୟବଧାନରେ ନିର୍ବାଚନ ଜିତି ଏକ ରେକର୍ଡ ସୃଷ୍ଟି କରିଥିଲେ। ଉପନିର୍ବାଚନ ସମୟରେ ବିଜେପୁର ବିଧାନସଭା କ୍ଷେତ୍ରରେ ଦାୟିତ୍ୱ ସେ ନିଜେ ନେବେ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଗତ ଜୁନ୍ 2022ରେ ତାଙ୍କ ମନ୍ତ୍ରିମଣ୍ଡଳ ନବକଳେବର ସମୟରେ ରୀତା ସାହୁଙ୍କୁ ମନ୍ତ୍ରୀ ପଦବୀ ଦେଇଥିଲେ। Thanks for watching.